ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାର ସମୀକ୍ଷା କଲେ ଜନପ୍ରତିନିଧି ଓ ସରକାରୀ ଅଧିକାରୀ। କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂହଦେଓ, ଡିଆର୍ଡି ଏପିଡି ଶ୍ରୀଯୁକ୍ତ ଅମୂଲ୍ୟ ବାଉଲ, ଏକ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରମିଳା ମାଝୀ, ଦୁଇ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଟୁନି ଖସଲା, ବିଜେଡି ବ୍ଲକ ସଭାପତି ଶ୍ରୀଯୁକ୍ତ କପିଳାସ ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗୋବିନ୍ଦ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଶୁଭକାନ୍ତ ନାୟକ, ଏଇ ଓ ଜେଇ ପ୍ରମୁଖ ଥୁଆମୂଳ ରାମପୁର ବ୍ଲକ ଗସ୍ତ କରି ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ସଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ ତାର ସମୀକ୍ଷା କରିଥିଲେ। ପ୍ରଥମେ ଗୁଣୁପୁରଠାରେ ପ୍ରାଥମିକ ବିଦ୍ୟାଳୟ ଏବଂ ବ୍ୟାଙ୍କ ପରିସରରେ ଯାଇ ଲୋକମାନଙ୍କୁ କିପରି ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ତାହା ପଚାରି ବୁଝିଥିଲେ। ସେଠାରୁ ବାହାରି ଅଡ୍ରି ଗୋପୀନାଥପୁର ଗ୍ରାମ ପଞ୍ଚାୟତ ସମ୍ପାଦିତ କାର୍ଯ୍ୟଗୁଡ଼ିକୁ ପରିଦର୍ଶନ କଲାପରେ ଇନ୍ଦ୍ରାବତୀ ଜଳଭଣ୍ଡାରେ ବୁଡ଼ି ମୃତ୍ୟୁବରଣ କରିଥିବା ସ୍ୱର୍ଗତ ପୀତ ନାୟକଙ୍କ ଶୁଦ୍ଧିକ୍ରିୟାରେ ଯୋଗଦାନ କରିଥିଲେ। ସେଠାରୁ ଫେରି ଅଧିଷ୍ଠାତ୍ରୀ ଦେବୀ ମା' ରକ୍ତମାଉଳି ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଥିବା ମଧ୍ୟାହ୍ନ ଭୋଜନ ସାରି ମାଳିଗାଁ ଗ୍ରାମ ପଞ୍ଚାୟତ ସ୍ଥିତ କଣାସୁକୁଲି ଗ୍ରାମ ପର୍ଯ୍ୟନ୍ତ ଯାଇ ଜିଲ୍ଲା ଖଣିଜ ପାଣ୍ଠିରୁ ହୋଇଥିବା କାମଗୁଡ଼ିକ ହେଉ କି ବ୍ଲକ ତରଫରୁ ହୋଇଥିବା କାର୍ଯ୍ୟଗୁଡ଼ିକ ହେଉ ବୁଲି ବୁଲି ଦେଖି ସରକାରୀ କାର୍ଯ୍ୟକ୍ରମ ସମାପ୍ତ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ସାର୍, ଆଜିର ଏଇ ଗସ୍ତ କରିବାର ଉଦ୍ଦେଶ୍ୟ ଆପଣଙ୍କର କ'ଣ ରହିଛି ସେ ବିଷୟରେ ଆପଣ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କଳାହାଣ୍ଡି ଦାୟିତ୍ୱ ଦେଇଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ। ଆଜ୍ଞା, ମୋର କର୍ତ୍ତବ୍ୟ ହେଲା ପ୍ରତ୍ୟେକଟି ପଞ୍ଚାୟତକୁ ଯାଇକରି ପ୍ରତ୍ୟେକଟି ଲୋକ ପାଖକୁ ଯାଇକରି ସରକାର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ସେହି କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ପହଞ୍ଚିପାରୁଛି। ଆମେ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, କେଉଁ କାର୍ଯ୍ୟକ୍ରମକୁ ପ୍ରାଥମିକତା ଦିଆହେଇଛି, କ୍ଷେତ୍ରରେ ପ୍ରାଥମିକତା ଦିଆହେଇଛି କି ନାହିଁ, ଆମର ରାମପୁର କ'ଣ କ'ଣ ବ୍ୟବସ୍ଥା ଅଛି, କ'ଣ କରିବାର କ'ଣ ବ୍ୟବସ୍ଥା ଅଛି, ସେହି କାର୍ଯ୍ୟକ୍ରମକୁ ଆଧାର କରିକିରି ଆଜି ମୋର ଗସ୍ତ କାର୍ଯ୍ୟକ୍ରମ ଅଛି। ସାର୍, ଆଜି ଆପଣ କେଉଁଠୁ ଆରମ୍ଭ କଲେ ଆଉ କେଉଁଠି ଶେଷ ରହିଛି ଆପଣଙ୍କର ପ୍ରୋଗ୍ରାମଟା? ମୋର ଆରମ୍ଭ ହେଲା ଯେଉଁ ଜାଗାରେ ମୁଁ ଏଣ୍ଟ୍ରି କଲି, ଫାର୍ଷ୍ଟ ହେଲା ଗୁଣପୁରରେ ମୁଁ ଏଣ୍ଟ୍ରି କଲି, ଗୁଣପୁରର ପ୍ରାଥମିକ ଶିକ୍ଷାକୁ ଯାଇଥିଲି, ଅନୁଷ୍ଠାନକୁ ଗଲି, ବ୍ୟାଙ୍କକୁ ଗଲି, ଲୋକମାନଙ୍କ ସହିତ ଆଲୋଚନା କଲି, ମୋର ଯେଉଁ ସରକାର ଯେଉଁ କାର୍ଯ୍ୟକ୍ରମ ଗ୍ରାମାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ସ୍କୁଲକୁ ଦେଖିଲି, ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆପଣଙ୍କର ICDS ବିଲ୍ଡିଂଠୁ ଆରମ୍ଭ କରି ସ୍କୁଲଠୁ ଆରମ୍ଭ କରି ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯାହା ଯାହା କାର୍ଯ୍ୟକ୍ରମ ଗ୍ରାମାଞ୍ଚଳର ବିକାଶ ପାଇଁ ଉଦ୍ଦିଷ୍ଟ ସେହି କାର୍ଯ୍ୟକ୍ରମ ଗୁଡ଼ାକ ମୁଁ ଦେଖିବା ପାଇଁ ଆସିଥିଲି। ସାର୍, ଆପଣଙ୍କର ଏଇ ଗସ୍ତରେ ଥମଲ ରାମପୁର ଏରିଆ ହିସାବରେ ଆପଣଙ୍କର ଦୃଷ୍ଟିରେ କେମିତି ଲାଗିଲା? ଆଜ୍ଞା, ମାନେ ଡେଭଲପ୍ ହେଇଛି ନା ତାଠୁ ଆହୁରି ପଛକୁ ଆଗ ପରି ଯେମିତି ଥିଲା ଏବେ? 1996 ମସିହାରେ ମୁଁ ଆସିଥିଲି। ଆଜ୍ଞା, ମୁଁ 1992 ମସିହାରେ ମଦନପୁର ରାମପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲି, ସେହି ସମୟରେ ମୁଁ ଥମଲ ରାମପୁରକୁ ଆସିଥିଲି। ଆଜ୍ଞା, ସେହି ସମୟ ବର୍ତ୍ତମାନ ସମୟରେ ନିଶ୍ଚିତ ରୂପରେ ଆମେ କିଛି ବିକାଶ ଆଗକୁ ଯାଇଛୁ। 2000 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ନବୀନ ପଟ୍ଟନାୟକ, ଯେଉଁଦିନଠୁ ଦାୟିତ୍ୱ ନେଲେ ଗ୍ରାମାଞ୍ଚଳର ରାସ୍ତାଘାଟର ବିକାଶ କିପରି ହୋଇପାରିବ ତାକୁ ପ୍ରାଥମିକତା ଦିଆଗଲା। ଆଜି ଥମଲ ରାମପୁରକୁ ଆସିବା ପାଇଁ ରାସ୍ତାଘାଟର ବ୍ୟବସ୍ଥା ହୋଇସାରିଛି, ପ୍ରତ୍ୟେକ ଜାଗାକୁ ଯିବା ପାଇଁ ରାସ୍ତାଘାଟ। କଳାହାଣ୍ଡିରୁ କୁମେଶ୍ୱର ଠାକୁରଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।